ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ବହିର ଦଶମ ପାଠ ମିଶାଇବା ବଦଳରେ ଗୁଣିବା ପଢ଼ିବା। ମିଶାଇବା ବଦଳରେ ଗୁଣିବା ଅର୍ଥାତ୍ ବାରମ୍ବାର ଯୋଗ କରିବା। ଏଥିପାଇଁ ଛୁଆମାନେ, ଗୋଟେ ଉଦାହରଣ ଦେଖ। ଏହି ଚିତ୍ରରେ ଯୋଡ଼ା ଯୋଡ଼ା କରି ତିନି ଯୋଡ଼ା ସେଓ ରଖାହୋଇଛି। ଗଣିବାକୁ ହେଲେ ଆମକୁ 2 ଯୋଗ 2 ଯୋଗ 2, ଏହିପରି ତିନି ଥର 2 ଯୋଗ କରି ଯୋଗଫଳ 6 ବାହାର କରିବାକୁ ହେବ। ଏହାର ଅନ୍ୟ ଏକ ସୁବିଧା ହେଲା, ତିନି ଯୋଡ଼ା ଥିବାରୁ 2କୁ ତିନି ଥର ଗୁଣନ କଲେ ମଧ୍ୟ 6 ବାହାରିଥାଏ। ତେଣୁ 2କୁ ତିନି ଥର ଯୋଗ କରିବା ଯାହା, 2କୁ 3 ସହିତ ଗୁଣନ କରିବା ମଧ୍ୟ ସେଇ ଏକା। ତେଣୁ ଗୋଟିଏ ସଂଖ୍ୟାକୁ ବାରମ୍ବାର ଯୋଗ କରିବା ସହ ଗୁଣନ କରିବା ମଧ୍ୟ ଏକା ହୋଇଥାଏ। ଅନ୍ୟ ଏକ ଉଦାହରଣ ଦେଖ। ଏହି ଚିତ୍ରରେ ଗୋଟିଏ ଥଳିରେ ତିନୋଟି ଲେଖାଏଁ ବଲ୍ ଅଛି, ଚାରୋଟି ବଲ୍ ଅଛି। ବର୍ତ୍ତମାନ ଗଣିବାକୁ ହେଲେ କେତୋଟି ବଲ୍ ଅଛି? ଆମକୁ 3 3 କରି ଚାରିଥର ଯୋଗ କରିବାକୁ ପଡ଼ିବ। ଦେଖ, 3 ଯୋଗ 3 ଯୋଗ 3 ଯୋଗ 3 ସମାନ 3 3 6, 6 3 9, 9 3 12। ଏହାକୁ ମଧ୍ୟ ଆମେ 3କୁ 4 ସହିତ ଗୁଣନ କରି ଗୁଣନ ଫଳ 12 ବାହାର କରିପାରିବା। ଅର୍ଥାତ୍ 3କୁ ଚାରିଥର ଯୋଗ କରିବା ଯାହା, 3କୁ 4 ସହିତ ଗୁଣନ କରିବା ମଧ୍ୟ ସମାନ। ତେଣୁ ଛୁଆମାନେ, ଗୁଣନ ଅର୍ଥାତ୍ ବାରମ୍ବାର ଯୋଗ କରିବା। ଆଜି ପାଇଁ ଏତିକି ଛୁଆମାନେ।